finger where they can do. It is not a bed, it is just like basin, which is more costly than anything else. ମୋ ପୁଅ ମଧ୍ୟ ଖୁସିରେ ଦେଖୁଛନ୍ତି, ସେ ନିଜେ ଜାଣିପାରୁନି ଯେ ମୁଁ ଆଠ ବଳକୁ ପଳାଇ ଆସିଲାଣି ବୋଲି। ଡାଇରୀ ମଧ୍ୟ ଦେଇଛନ୍ତି, ଡାଇରୀ ଆଉ ସୁନ୍ଦର ପେନ୍ ମଧ୍ୟ ଦେଇଛନ୍ତି। ଆଉ କିନ୍ତୁ ଏରିଆରେ ନୟାଗଡ଼ ଡିସି ହେଲେ ମଧ୍ୟ ଆଉ ଯେହେତୁ ଟ୍ରିଟମେଣ୍ଟ କରିବା ପାଇଁ ଭଲ ଲାଗେ, ଆଉ ବେଳେବେଳେ ଭେଟେନାରୀ ହସ୍ପିଟାଲକୁ ଯିବି ଏବଂ ଟ୍ରିଟମେଣ୍ଟ ମଧ୍ୟ କରିବି, କାରଣ ପ୍ରାକ୍ଟିସ୍ ଛାଡ଼ିଗଲେ ଟର୍ଚ୍ଚ ଛାଡ଼ିଗଲେ ଆଉ ଟ୍ରିଟମେଣ୍ଟ କରିବାକୁ ବି ଇଚ୍ଛା ଲାଗିବନି। ଆଉ ଯାହାକୁ ଗଲେ ମଧ୍ୟ ଟ୍ରିଟମେଣ୍ଟ ଅପରେସନ୍ ଜାରି ରଖିବି। ଆଉ ଦୁଃଖ ତ ଲାଗୁଛି ସମସ୍ତଙ୍କୁ ଛାଡ଼ିକି ଆସିଲି, ଆଉ ଲାଷ୍ଟ ଟାଇମ୍ରେ ପ୍ରବଳ ବର୍ଷା ହେଲା, ଆଉ ଚାର୍ଜ ବି ଆଣିବା ହେଲା। ଆଉ ଡକ୍ଟର ଶୁଭଶ୍ରୀ ସିଏ ମଧ୍ୟ ଘରକୁ ଗଲେ, ଆଉ ଲାଷ୍ଟରେ ଆମର ସନ୍ତୋଷ, ଲକ୍ଷ୍ମୀ ଏବଂ ମୋନାଲିସା ମୋ ସାଙ୍ଗରେ ଥିଲେ। ଆଉ ବହୁତ ବର୍ଷା ହେଉଥିଲା, କିନ୍ତୁ ମୁଁ ଭାବୁଥିଲି ପ୍ରମୋଦ ବି ଥାଆନ୍ତା, କିନ୍ତୁ ପ୍ରମୋଦ ନଥିଲା କୌଣସି କାରଣବଶତଃ, ତେଣୁ ବି ଦୁଃଖ ଲାଗିଲା। ଆଉ ସମସ୍ତେ କାନ୍ଦୁଥିଲେ, ମୁଁ ମଧ୍ୟ କାନ୍ଦୁଥିଲି, ମୋ ମନ ମଧ୍ୟ ଏତେ ଦୁଃଖ। ମୁଁ ଚାହୁଁଛି ଆଠଗଡ଼ ଡାକ୍ତରଖାନା ଆଗ ଭଳିଆ ସୁରୁଖୁରୁରେ ଚାଲୁ, ସମସ୍ତେ ସିନ୍ସିୟରଲି ଅନେଷ୍ଟଲି କାମ କରେ, ନିଶ୍ଚିନ୍ତ ଭାବେ ତାଙ୍କ ନାଁ ରହିବ ଆଉ ଲୋକଙ୍କର କୌଣସି ପ୍ରକାର ଅସୁବିଧା ନହେବ।